ଆରମ୍ଭ ହୋଇଯାଇଛି ଢଡୁଆ ମହାଦେବଙ୍କର ଖୁଣ୍ଟା ଅବସ୍ଥିତରେ ଥିବା ବାରୁଣୀ। ଆମ ଏରିଆରେ କହିବାକୁ ଗଲେ ଗୋଟେ ହିଁ ବାରୁଣୀ ମେଳା ହୁଏ, ସେ ହେଉଛି ଢଡୁଆ। ସାଙ୍ଗମାନେ, ଆମେ ଯାଇକି ରିସେଣ୍ଟଲି ପହଞ୍ଚି ଯାଇଥିଲୁ ଢଡୁଆ ବାରୁଣୀ ମେଳା। ମେଳାରେ ପୁରା ଅଲଗା ପ୍ରକାର, ପୁରା କେରକେରା ଭିଡ ପୁରା ଥିଲା। ତ ମେଳା ଆହୁରି 5ରୁ 6 ଦିନ ବସିବ, 24ରୁ 25 ତାରିଖ ପର୍ଯ୍ୟନ୍ତ। ଯୋଉମାନେ ବାରୁଣୀ ମେଳା ଯାଇନାହାନ୍ତି, ଯିବାକୁ ଚାହାନ୍ତି, ମୁଁ ଭିଡିଓ ଏଣ୍ଡରେ ଲୋକେସନ। ଆଉ ଯୋଉମାନେ ଖୁଣ୍ଟା ପାଖାପାଖି ଲୋକ, ଯୋଉମାନେ ବାହାରେ ରହୁଛନ୍ତି, ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାରୁଣୀ ମେଳାର ଏନ୍ଜୟ ନିଅନ୍ତୁ। ଇଏ ହଉଛି ସେଇ ହୁଡି ଯୋଉଠି ମହାଦେବଙ୍କର ଆବିର୍ଭାବ ହେଇଛି। ଆଉ ହଁ, ମହାଦେବ ଯୋଉଠି ଅଛନ୍ତି ତାର ନାଁ ହଉଛି ଶଙ୍ଖକୁଣ୍ଡ। ସେଇ କୁଣ୍ଡ ଉପରେ ଦେଇ ବହି ଯାଇଛି ଗୋଟେ ଭଲ ୱାଟରଫଲ ଟି। ମନ୍ଦିରକୁ ଯିବା ବେଳେ ଆପଣ ମାନେ ପାଇବେ ଗୋଟେ କଳା ଦାଗ, ଆଉ ଏ କଳା ଦାଗ ହଉଛି ସେଇ ବଉଳା ଗାଈର ରକ୍ତ। ଆପଣ ମାନେ ବି ଯଦି ଢଡୁଆ ମହାଦେବଙ୍କର ପୁରା ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ପୁରା ଡିଟେଲ୍ସ ଭିଡିଓ ଗୋଟେ। ତାପରେ ଆମେ ଯାଇଥିଲୁ ସେଇ ୱାଟରଫଲ ପାଖକୁ। ତାପରେ ଆମେ ସେଇ ସୌନ୍ଦର୍ଯ୍ୟ ୱାଟରଫଲ ଭରପୁର ମଜା। ମେଳା ବୁଲୁ ବୁଲୁ ହେଇଯାଇଥିଲା ସନ୍ଧ୍ୟା। ମେଳା ଯାଇଛେ ମାନେ ଟିକେ ନ ଖାଇଲେ ହବ? ଆମେ ଖାଇଥିଲୁ ସୁଇଟ କର୍ନ, ତା ସହ ପିଇଥିଲୁ ଗୋଟେ କୋଲ୍ଡ ଡ୍ରିଙ୍କସ। ଏଇ ମେଳା ପାଇଁ ପୁରା ଢଡୁଆ ବାରଣୀ ଉତ୍ସବ ମୁଖର। ଆଖପାଖ ଲୋକଙ୍କର ଭିଡ ସାଙ୍ଗକୁ ଖାଇବା ଆଉ ମସ୍ତି କରିବାର ପୁରା ଭରପୁର ମଜା ନେଉଛନ୍ତି ଦର୍ଶକ। ଆଉ ଡେରି କଣ ପାଇଁ ସାଙ୍ଗମାନେ? ଏଇ ଭିଡିଓଟି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ନିଶ୍ଚୟ ଥରେ ଯାଇକି ଢଡୁଆ ବାରଣୀ ବୁଲିକି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯୋଉମାନଙ୍କ ଘର ଢଡୁଆ ବାରଣୀ ପାଖରେ, ମତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସନ୍ଧ୍ୟା ହେଇଯାଇଥିଲା ବୋଲି ଆମେ ଧର୍ମଗଳି ପାଖକୁ ଯାଇପାରିଲେନି। ଯଦି ଆପଣ ମାନେ ସବୁ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ମତେ କମେଣ୍ଟ ମାଧ୍ୟମରେ ସେଭ୍ କରିକି ଲୋକେସନ ମନେ ରଖନ୍ତୁ। ଖୁଣ୍ଟାରୁ ବୈଦପୁର ରାସ୍ତା, ଖୁଣ୍ଟାରୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଯାଉଛି ଏଇ ଢଡୁଆ ମହାଦେବଙ୍କର ବାରୁଣୀ ମେଳା।